କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ପାଠଶାଳାକୁ ଚାଲନ୍ତୁ। ଆଜିର ଭିଡିଓରେ କଥା ହେବା ଏକ ଆଲୋକ ବର୍ଷ କହିଲେ ଆମେ କଣ ବୁଝନ୍ତି, ଯାହାକୁ କୁହାଯାଏ ଲାଇଟ୍ ଇୟର। ଏକ ଆଲୋକ ବର୍ଷ ହେଉଛି ମହାକାଶରେ ବହୁତ ବଡ଼ ଦୂରତା ମାପିବା ପାଇଁ ବ୍ୟବହୃତ ଏକ ଏକକ। ଏହା ସମୟ ମାପେ ନାହିଁ, ଯଦିଓ ବର୍ଷ ଶବ୍ଦ ବ୍ୟବହାର କରାଯାଏ, ବରଂ ଏହା ଆମକୁ ଜଣାଏ ଯେ ଆଲୋକ ଗୋଟିଏ ବର୍ଷରେ କେତେ ଦୂର ଯାତ୍ରା କରିପାରିବ। ଆଲୋକ ହେଉଛି ବ୍ରହ୍ମାଣ୍ଡର ସବୁଠାରୁ ଦ୍ରୁତତମ ଜିନିଷ। ଏହା ଏକ ଶୂନ୍ୟ ସ୍ଥାନରେ ପ୍ରତି ସେକେଣ୍ଡରେ ପ୍ରାୟ 3,00,000 କିଲୋମିଟର ବେଗରେ ଯାତ୍ରା କରେ। ଯେତେବେଳେ ଏହି ଗତିକୁ ଗୋଟିଏ ବର୍ଷରେ ମୋଟ ସେକେଣ୍ଡ ସଂଖ୍ୟା ସହିତ ଗୁଣନ କରାଯାଏ, ଦୂରତା ପ୍ରାୟ 9.46 ଟ୍ରିଲିୟନ କିଲୋମିଟର ହୁଏ। ଏହି ବିଶାଳ ଦୂରତାକୁ ଗୋଟିଏ ଆଲୋକ ବର୍ଷ କୁହାଯାଏ। ଜ୍ୟୋତିର୍ବିଦମାନେ ଆଲୋକ ବର୍ଷ ବ୍ୟବହାର କରନ୍ତି କାରଣ ତାରା, ଗ୍ରହ ଏବଂ ଛାୟାପଥ ମଧ୍ୟରେ ଦୂରତା ଅତ୍ୟନ୍ତ ବଡ଼। କିଲୋମିଟରରେ ଏପରି ଦୂରତା ମାପିବା ଦ୍ୱାରା ବହୁତ ଲମ୍ବା ସଂଖ୍ୟା ହେବ, ଯାହାକୁ ବୁଝିବା ଏବଂ ବ୍ୟବହାର କରିବା କଷ୍ଟକର। ଆଲୋକ ବର୍ଷ ବ୍ୟବହାର କରିବା ଦ୍ୱାରା ମହାକାଶ ଦୂରତାକୁ ସରଳ ଏବଂ ଅଧିକ ଅର୍ଥପୂର୍ଣ୍ଣ କରିଥାଏ। ଉଦାହରଣ ସ୍ୱରୂପ, ଯଦି ଏକ ତାରା 10 ଆଲୋକ ବର୍ଷ ଦୂରରେ ଅଛି, ତେବେ ଏହାର ଅର୍ଥ ହେଉଛି ଏହି ତାରାରୁ ଆଲୋକ ପୃଥିବୀରେ ପହଞ୍ଚିବାକୁ 10 ବର୍ଷ ସମୟ ଲାଗେ। ତେଣୁ ଆମେ ପ୍ରକୃତରେ ତାରାକୁ 10 ବର୍ଷ ପୂର୍ବେ ଯେପରି ଦେଖୁଛୁ, ବର୍ତ୍ତମାନ ସେହିପରି ନୁହଁ। ସାଧାରଣତଃ ତାରା କ୍ଲଷ୍ଟର ଏବଂ ଛାୟାପଥର ଦୂରତା ବର୍ଣ୍ଣନା କରିବା ପାଇଁ ଆଲୋକ ବର୍ଷ ବ୍ୟବହୃତ ହୁଏ। ଏହା ବୈଜ୍ଞାନିକମାନଙ୍କୁ ବ୍ରହ୍ମାଣ୍ଡର ଆକାର, ଗଠନ ଏବଂ ବୟସ ଅଧ୍ୟୟନ କରିବାରେ ସାହାଯ୍ୟ କରିଥାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, ଡାଉଟ୍ ଅଛି, କମେଣ୍ଟରେ ଲେଖିକି ଦେବ, ଆନ୍ସର କରିବା। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ରହୁଛି, ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ ବାଏ।